ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଉଳରେ ପାମ୍ପଡ଼ ବନାଇବା। ଦେଖନ୍ତୁ, ଆମର ପାମ୍ପଡ଼ଟି କେତେ ସୁନ୍ଦର ହୋଇଛି ଆଉ କେତେ ଟେଷ୍ଟି ବି ହେଇଛି। ଆପଣମାନେ ବି ଏମିତି ପାମ୍ପଡ଼ ବନାନ୍ତୁ ଓ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଦେଖନ୍ତୁ। ଚାଉଳକୁ ଆମେ ବତୁରାଇ ରଖିଥିଲେ, ସେଇଟାକୁ ଆଣିକି ଆମେ ଗ୍ରାଇଣ୍ଡର କଲେ। ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ତାକୁ ଗ୍ରାଇଣ୍ଡର ଭଲ ଭାବରେ କରିଦେବା। ପୁରା ଚିକଣ କରି ତାକୁ ଆମେ ପେଶିଦେବା। ତାପରେ ଗୋଟେ ପାତ୍ରକୁ ବାହାର କରିଦେବା। ବାହାର କରି ତାହିଁରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, କସ୍ତୁରୀ ମସଲା, ଜିରା, ରାଶି ଯାହା ଥିବ ଆପଣମାନେ ପକାଇ ପାରିବେ। ଆଉ ମୁଁ କସ୍ତୁରୀ ମେଥି ସବୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତାକୁ ତାକୁ ଆମେ ଭଲ ଭାବରେ ଘାଣ୍ଟିବା, ମିକ୍ସ କରିଦେବା। ସବୁ ମସଲାକୁ ମିକ୍ସ କରି ଗୋଟେ ପାତ୍ରକୁ ନେବା। ଇଟଲି କରା ପାତ୍ର ନେଇ ଆମେ ଗ୍ୟାସରେ ବସେଇବା। ଇଟଲି କରା ପାତ୍ରରେ କିଛି ପାଣି ଦେବା। ସେ ପାଣି ଆମର ବିବୁସି ଗଲା ପରେ ଆମେ କିଛି ଡବା ଫାଳ ନେବା। ସାଇଜରେ ଡବା ଫାଳ ନେଲେ ଆମକୁ ପାମ୍ପଡ଼ ଏକା ସାଇଜରେ ହେବ। ଆଉ ଯଦି ଆମେ ଅଲଗା ଅଲଗା ମାନେ ଡବା ଫାଳ ନେବା, ତା'ମାନେ ଅଲଗା ଅଲଗା ହେଇପାରିବ। ଭଲ ଭାବରେ ତାକୁ ତେଲ ଟିକେ ଗୋଳେଇଦେବା। ଅଳ୍ପ ତେଲ ଗୋଳେଇବେ, କାହିଁକି ନା ବେଶୀ ତେଲ ଗୋଳେଇଲେ ସେ ରହିବ ନାହିଁ। ସେଥି ସକାଶେ ଆମେ ତାକୁ ଅଳ୍ପ ଅଳ୍ପ ତେଲ ଗୋଳେଇ ତାକୁ ଆମେ ଅଳ୍ପ ଅଳ୍ପ ଚାଉଳ ବଟା ଦେଇଦେବା। ଗ୍ୟାସରେ ବସିଥିବା କରାରେ ଗୋଟେ ପ୍ଲେଟ୍ ପକାଇ ତାହିଁରେ ଚାରୋଟି ପ୍ଲେଟ୍ ରଖିବା। ବଡ଼ ହେଇଥିଲେ ଆଉ ଗୋଟେ ପ୍ଲେଟ୍ ପକାଇ ମଧ୍ୟ ଆଉ ଚାରୋଟି ପ୍ଲେଟ୍ ରଖିଦେବା। ଦେଖନ୍ତୁ, ଆମ ସାଙ୍ଗେ ସାଙ୍ଗେ କେମିତି ଥରେକେ ଆମର 12ଟା ବା 15ଟା ବା 16ଟା ଯାଇ ହେଲେ ମଧ୍ୟ ଆମର ପାମ୍ପଡ଼ ଏକା ସାଙ୍ଗରେ ହେଇପାରିବ। କମ୍ ଖର୍ଚ୍ଚରେ 10 ମିନିଟ୍ ଭିତରେ ଆମର ପାମ୍ପଡ଼ ତିଆରି ହେଇଯିବ। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଚାମଚ ବା ଚାମଚର ପଛପଟରେ ତାକୁ ଆମେ ଧୀରେ ଧୀରେ ବାହାର କରିବା। ଦେଖନ୍ତୁ, କଣ୍ଟା ଚାମଚ ହଉ, ନହେଲେ ଗୋଟେ ଚାମଚର ପଛପଟେ ତାକୁ ଦେଖ, ଧୀରେ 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 ଆସ୍ତେ ଆସ୍ତେ ବାହାର କରି ତାକୁ ଫେନ୍ର ହାୱା ନହେଲେ ଖରାରେ ବି ଗୋଟେ ଦିନ ଶୁଖେଇ ପାରିବା। ସାଙ୍ଗେ ସାଙ୍ଗେ ଆମର ଫେନ୍ ହାୱାରେ ମଧ୍ୟ ରାତ୍ରରେ ବନେଇଲେ ମଧ୍ୟ ଏଇଟା ଶୁଖି ଯାଇପାରିବ ଘରେ। କେତେ ସୁନ୍ଦର ଶୁଖିଯାଇ ଆମର ପାମ୍ପଡ଼ ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଛି। ଖାଇବା ମଧ୍ୟ ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ସବୁ ଶୁଖିଗଲା ପରେ ଏମିତି ହୁଏ। ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପଡ଼ ବନିଯାଇଛି। ଦେଖ, ତାପରେ ଆମେ ଗୋଟେ କଡ଼େଇ ନେଇ ତାକୁ ଆମେ ଧୀରେ ଧୀରେ ଛାଣିବା। ଛାଣି ସାରିଲା ପରେ ଦେଖ, କେତେ ସୁନ୍ଦର ସେଟା ଫୁଲି ଯାଉଛି, ମାନେ କେତେ ବଡ଼ ବଡ଼ ହେଇଯାଉଛି ପାମ୍ପଡ଼। ଖାଇବା ପାଇଁ ବି ବହୁତ ଟେଷ୍ଟି। ଛୋଟ ପିଲାମାନଙ୍କୁ ମଧ୍ୟ ଏ ପାମ୍ପଡ଼ଟି ବହୁତ ଭଲ ଲାଗେ। ଦେଖନ୍ତୁ, କିଣା ପାମ୍ପଡ଼ଠୁ ମଧ୍ୟ ଏଇ ପାମ୍ପଡ଼ଟି ଟେଷ୍ଟି ଆଉ ବହୁତ ସ୍ମୁଥ୍ ରହୁଛି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି କି କରିବେ, ମୁଁ ନୂଆ ନୂଆ ପାମ୍ପଡ଼ ବନେଇକିରି ଆପଣମାନଙ୍କୁ ଦେଖେଇବି। ଝିଅକୁ ଦେଇଦେଇଛି ପାମ୍ପଡ଼ ଖାଇବା ପାଇଁ। ଦେଖ, ସେ କେତେ ଖୁସିରେ ସେ ପାମ୍ପଡ଼ଟି ଖାଉଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଓ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣ ଯଦି ଏମିତି ଆମ ଭିଡ଼ିଓ ଦେଖିବେ, ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବୁ।